ତାଙ୍କ ମନତଳର ଅବଧାରଣା ସବୁ ତାଙ୍କ ଭାବନା ଏବଂ ତାଙ୍କ କଲମକୁ ପ୍ରଭାବିତ କରନ୍ତି। ମନତଳର ଅନେକ ଅଦୃଶ୍ୟ ଅନୁଭବ, ଅନୁଭୂତି ସୃଜନର ସାହାରାରେ ଶବ୍ଦର ରୂପ ନିଅନ୍ତି ଏବଂ ତାହା ପାଲଟିଯାଏ ଆବେଗ ସମ୍ବେଦନାର ପ୍ରତିବିମ୍ବ କବିତା। ଆଜିର ସାହିତ୍ୟ ପତ୍ରିକାର ପ୍ରଥମ ଭାଗରେ ଆପଣମାନଙ୍କ ପାଇଁ ରହିଛି ସେମିତି କେତୋଟି ଭାବାବେଗ ସମ୍ବଳିତ କବିତା। କବି ମିନତୀ ମିଶ୍ର। କବିତାର ଶୀର୍ଷକ ତଥାପି ବଂଶୀ ଜାଣେନା। ଦିଗନ୍ତ ଗୁମସୁମ ଦିଶିଲେ, ଆକାଶରେ ତାରା ତରାସିଲେ, ଅନ୍ଧାର ଜୀବନ୍ତ ହେଲେ ବଂଶୀ ଓଠ ଛୁଏଁ। ଦିଗନ୍ତ ଗୁମସୁମ ଦିଶିଲେ, ଆକାଶରେ ତାରା ତରାସିଲେ, ଅନ୍ଧାର ଜୀବନ୍ତ ହେଲେ ବଂଶୀ ଓଠ ଛୁଏଁ। ମଲ୍ଲିମାଳର ଦରଫୁଟା କଢି ସବୁ ଏକସାଥେ ଫୁଟି ଯାଆନ୍ତି, ସବୁ ମାଧୁର୍ଯ୍ୟ, ସବୁ କାରୁଣ୍ୟ ଏକାସାଥେ ଗୀତ ପାଲଟିବା ପାଇଁ ଅଳି ରଖନ୍ତି। ନଈବନ୍ଧ ସେପାରିର ନଈ ଆହୁରି ଚହଲି ଚହଲି ଯାଏ, ଆନମନା ହୁଏ। ନଈବନ୍ଧ ସେପାରିର ନଈ ଆହୁରି ଚହଲି ଚହଲି ଯାଏ, ଆନମନା ହୁଏ। ଏ ସଙ୍ଗୀତ ବଂଶୀର, ଏ ଆଳାପ ମନର, ଏ କାରୁଣ୍ୟ ବିରହର, ଏ ସୁର ସଂଳାପ ଆତ୍ମାର। ଏ ସଙ୍ଗୀତ ବଂଶୀର, ଏ ଆଳାପ ମନର, ଏ କାରୁଣ୍ୟ ବିରହର, ଏ ସୁର ସଂଳାପ ଆତ୍ମାର। ବଂଶୀ ଯେତିକି ବାଜେ, ଆଖି ସେତିକି ଓଦା ହୁଏ, ହୃଦୟ ସେତିକି ଓଜନିଆ ହୁଏ, ଚାହାଣୀ ସେତିକି ନରମ ହୁଏ। ଏ ବଂଶୀ ଯେମିତି ସାରା ଆତ୍ମାର ସୁଷମା, ସାରା ଜଗତର ପ୍ରେମମୟ ଆୟୁଷ, ସାରା ସୃଷ୍ଟିର ବିଗଳିତ ଉଚ୍ଛ୍ୱାସ। ବଂଶୀ ଜୀବନର ଆମନ୍ତ୍ରଣ, ମୃତ୍ୟୁର ମରଣ। ଏ ବଂଶୀ ଯେମିତି ସାରା ଆତ୍ମାର ସୁଷମା, ସାରା ଜଗତର ପ୍ରେମମୟ ଆୟୁଷ, ସାରା ସୃଷ୍ଟିର ବିଗଳିତ ଉଚ୍ଛ୍ୱାସ। ଏ ବଂଶୀ ଜୀବନର ଆମନ୍ତ୍ରଣ, ମୃତ୍ୟୁର ମରଣ। ଏ ବଂଶୀ ରାଜାପୁଅ ଓଠରେ ଯେତିକି ସମ୍ଭ୍ରାନ୍ତ, ବିରହୀ ଓଠରେ ତାଠୁ ବେଶୀ କରୁଣ। ଏହାର ସୁରରେ ଅଜସ୍ର ଅନୁରାଗର ରାଗ, ଅଜସ୍ର ଅନ୍ତରଙ୍ଗ ଉଶ୍ୱାସର ଆବେଦନ। ସାରା ହସକୁ ଏକସାଥେ ବାନ୍ଧି ରଖିବାର, ସାରା ଲୁହକୁ ଏକସାଥେ ଝରାଇ ଦେବାର, ପୁଣି ସାରା ସମ୍ବେଦନକୁ ଏକସାଥେ ବାଣ୍ଟି ଦେବାର ଚରମ ଅଭୀପ୍ସା। ଏ ବଂଶୀ ରାଜାପୁଅ ଓଠରେ ଯେତିକି ସମ୍ଭ୍ରାନ୍ତ, ବିରହୀ ଓଠରେ ତାଠୁ ବେଶୀ କରୁଣ। ଏହାର ସୁରରେ ଅଜସ୍ର ଅନୁରାଗର ରାଗ, ଅଜସ୍ର ଅନ୍ତରଙ୍ଗ ଉଶ୍ୱାସର ଆବେଦନ। ସାରା ହସକୁ ଏକସାଥେ ବାନ୍ଧି ରଖିବାର, ସାରା ଲୁହକୁ ଏକସାଥେ ଝରାଇ ଦେବାର, ପୁଣି ସାରା ସମ୍ବେଦନକୁ ଏକସାଥେ ବାଣ୍ଟି ଦେବାର ଚରମ ଅଭୀପ୍ସା। ତଥାପି ବଂଶୀ ଜାଣେନା, ତଥାପି ବଂଶୀ ଜାଣେନା କାହିଁକି ସେ ବାଜେ, କଣ ଲାଗି ବାଜେ, କାହା ପାଇଁ ବାଜେ। ତଥାପି ବଂଶୀ ଜାଣେନା କାହିଁକି ସେ ବାଜେ, କଣ ଲାଗି ବାଜେ, କାହା ପାଇଁ ବାଜେ। ଜାଣେ ଖାଲି ନ ବାଜିଲେ ସେ ନିର୍ଲିପ୍ତ ହୋଇଯିବ, ଶୂନ୍ୟ ହୋଇଯିବ, ବାଜିବା ଭୁଲିଯିବ, ଆଉ ସେ ମରିଯିବ। ଜାଣେ ଖାଲି ସେ ନ ବାଜିଲେ ନିର୍ଲିପ୍ତ ହୋଇଯିବ, ଶୂନ୍ୟ ହୋଇଯିବ, ବାଜିବା ଭୁଲିଯିବ, ଆଉ ସେ ମରିଯିବ। ଦ୍ୱିତୀୟ କବିତାର ଶୀର୍ଷକ ଯେବେ ଯେବେ କବିତା ଆସେ। ଯେବେ ଯେବେ କବିତା ଆସେ, ଛାତି ତଳେ ଅଚାନକ ଲାଗିଯାଏ ଅଦିନିଆ ନିଆଁ। ଯେବେ ଯେବେ କବିତା ଆସେ, ଛାତି ତଳେ ଅଚାନକ ଲାଗିଯାଏ ଅଦିନିଆ ନିଆଁ। ନିଆଁ ବରସାଏ ଅମୃତ, ଜୀବନ ବରସାଏ ପ୍ରୀତିସ୍ନିଗ୍ଧ ଭାବ। ପ୍ରତି ମୁହୂର୍ତ୍ତରେ ପୂର୍ବାପେକ୍ଷା ପ୍ରସରିଯାଏ ହୃଦୟ, ପ୍ରଗଳ୍ଭା ନଈ ପରି ବହିଯାଏ ଏକାକାର କରି ବିଲବନ ମରୁ ଓ ପ୍ରାନ୍ତର। ସହସ୍ର ବଜ୍ର ବିଜୁଳି ଏକାସାଥେ ବିନା ଶବ୍ଦେ ମନ ପରେ ଖସେ ଯେବେ ଯେବେ କବିତା ଆସେ। ଯେବେ ଯେବେ କବିତା ଆସେ, ଛାତି ତଳେ ଅଚାନକ ଲାଗିଯାଏ ଅଦିନିଆ ନିଆଁ। ନିଆଁ ବରସାଏ ଅମୃତ, ଜୀବନ ବରସାଏ ପ୍ରୀତିସ୍ନିଗ୍ଧ ଭାବ। ପ୍ରତି ମୁହୂର୍ତ୍ତରେ ପୂର୍ବାପେକ୍ଷା ପ୍ରସରିଯାଏ ହୃଦୟ, ପ୍ରଗଳ୍ଭା ନଈ ପରି ବହିଯାଏ ଏକାକାର କରି ବିଲବନ ମରୁ ଓ ପ୍ରାନ୍ତର। ସହସ୍ର ବଜ୍ର ବିଜୁଳି ଏକାସାଥେ ବିନା ଶବ୍ଦେ ମନ ପରେ ଖସେ ଯେବେ ଯେବେ କବିତା ଆସେ। ବାଟଘାଟ ସୁନ୍ଦର ନିର୍ମଳ, ନଈ ବନ୍ୟା ପ୍ଲାବିତା କିନ୍ତୁ ମଧୁ କଳ କଳ। ବଂଶୀ ବାଜେ ଆଢୁଆଳେ କାହିଁ କେତେ ଦୂରେ, ସାରା ବିଶ୍ୱ ବନ୍ଦୀ ପୁଣି ପ୍ରତିଭାତ ହୁଏ କୁହୁକ ବୋଳା ଧାରେ ଚାହାଣୀରେ। ବାଟଘାଟ ସୁନ୍ଦର ନିର୍ମଳ, ନଈ ବନ୍ୟା ପ୍ଲାବିତ କିନ୍ତୁ ମଧୁ ଛଳ ଛଳ। ବଂଶୀ ବାଜେ ଆଢୁଆଳେ କାହିଁ କେତେ ଦୂରେ, ସାରା ବିଶ୍ୱ ବନ୍ଦୀ ପୁଣି ପ୍ରତିଭାତ ହୁଏ କୁହୁକ ବୋଳା ଧାରେ ଚାହାଣୀରେ। ଆନମନା ଋତୁମାନଙ୍କର ପସରା ମନଧାରେ ବସେ ଯେବେ ଯେବେ କବିତା ଆସେ। ଉତ୍ତଳା ଭାବର ତରଙ୍ଗ, ଛନ୍ଦମୟ ହୃଦୟର ଗତି, ମନ ହୁଏ ମୁକ୍ତ ପ୍ରଜାପତି। ହୃଦୟର ବିତାନରେ ବଂଶୀର ଆଳାପରେ ଏକୁ ବଳି ଏକସୁର ଦୃଶ୍ୟମୟ ଦିଶେ ଯେବେ ଯେବେ କବିତା ଆସେ। ଉତ୍ତାଳ ତରଙ୍ଗର ଭାବ, ଉତ୍ତଳା ଭାବର ତରଙ୍ଗ, ଛନ୍ଦମୟ ହୃଦୟର ଗତି, ମନକୁ ଏ ମୁକ୍ତ ପ୍ରଜାପତି, ହୃଦୟର ବିତାନରେ ବଂଶୀର ଆଳାପରେ ଏକ ଭଳି ଏକ ସୁର ଦୃଶ୍ୟମୟ ଦିଶେ ଯେବେ ଯେବେ କବିତା ଆସେ। ଯେବେ ଯେବେ କବିତା ଆସେ, ସୁନାଦିରୁ ଅଁଳା ବେଢା ତିଆରିର ନକ୍ସା ଧରି ଆସେ। ଆଖି ପିଛୁଳାକେ ଖଞ୍ଜିଯାଏ ଶବ୍ଦ ପିଠିରେ ଶବ୍ଦ ସାଜି ସଜାଡି ଦେଇଯାଏ ଅସଜଡା ଯେତେ ଉଚ୍ଛ୍ୱାସକୁ, ସଜାଡି ଦେଇଯାଏ ଆମ୍ବ ବଉଳ ପଳାସର ମାଳ କଦମ୍ବର କୁଞ୍ଜ, ସଜାଡି ଦେଇଯାଏ ଆମ୍ବ ବଉଳ ପଳାସର ମାଳ କଦମ୍ବର କୁଞ୍ଜ, ପ୍ରୀତିର ଆଲୁରା ବେଶ ସଞ୍ଜକୁ ମିତ କଲେ ସକାଳ ରୁଷେ ଯେବେ ଯେବେ କବିତା ଆସେ। ଯେବେ ଯେବେ କବିତା ଆସେ, ସୁନାଦିରୁ ଅଁଳା ବେଢା ତିଆରିର ନକ୍ସା ଧରି ଆସେ। ଆଖି ପିଛୁଳାକେ ଖଞ୍ଜିଯାଏ ଶବ୍ଦ ପିଠିରେ ଶବ୍ଦ ସାଜି ସଜାଡି ଦେଇଯାଏ ଅସଜଡା ଯେତେ ଉଚ୍ଛ୍ୱାସକୁ, ସଜାଡି ଦେଇଯାଏ ଆମ୍ବ ବଉଳ ପଳାସର ମାଳ କଦମ୍ବର କୁଞ୍ଜ, ପ୍ରୀତିର ଆଲୁରା ବେଶ ସଞ୍ଜକୁ ମିତ କଲେ ସକାଳ ରୁଷେ ଯେବେ ଯେବେ କବିତା ଆସେ। ଯେବେ ଯେବେ କବିତା ଆସେ। ଶିରୋନାମ ତୃତୀୟ କବିତାର ଏଇ ଆଶା ନେଇ ମୁଁ କବିତା ଲେଖେ। କେହି ନା କେହି କେବେ ନା କେବେ ତ ଟିକେ ପଢିବ ମୋ କବିତାକୁ। କେହି ନା କେହି କେବେ ନା କେବେ ତ ଟିକେ ପଢିବ ମୋ କବିତାକୁ। କେଉଁ ସମୟରେ ହେଲେ ବି ମୁଁ ଥାଏ କି ନଥାଏ ମୋ କବିତା ତ ଥିବ। ଆଶା ନିର୍ଝର ଖେଳାଇ ଦେବାକୁ ଅୟୁତ ପ୍ରାଣରେ ଏଇ ଆଶା ନେଇ ମୁଁ କବିତା ଲେଖେ। କାଗଜର ନିଷ୍ପ୍ରାଣ ଦେହରେ ଶବ୍ଦ ଖଞ୍ଜି ଖଞ୍ଜି ପିତୁଳା ତିଆରେ, କବିତାର ନିଖୁଣ ଶବ୍ଦରେ ତା ଅଳଙ୍କାର ବନାଏ, ପୁଣି ନରମ ଶବ୍ଦରେ ତା ମୁହଁ ଓ ପାଦ। କାଗଜର ନିଷ୍ପ୍ରାଣ ଦେହରେ ଶବ୍ଦ ଖଞ୍ଜି ଖଞ୍ଜି ପିତୁଳା ତିଆରେ, କବିତାର ନିଖୁଣ ଶବ୍ଦରେ ତା ଅଳଙ୍କାର ବନାଏ, ପୁଣି ନରମ ଶବ୍ଦରେ ତା ମୁହଁ ଓ ପାଦ। କବିତାକୁ ମୁଁ ଦେବୀ ତୁଲ୍ୟ ମାନେ, କବିତାକୁ ମୁଁ ଦେବୀ ତୁଲ୍ୟ ମାନେ, ମାନେ ଏଇଥିପାଇଁ ଯେ ସିଏ ହିଁ ଖେଳାଇ ପାରେ ଶତ ଆଶା ଆଲୋକର ବନ୍ୟା ନିଛାଟିଆ ମନର ଧୂସର କ୍ଷେତରେ। କବିତାକୁ ମୁଁ ଦେବୀ ତୁଲ୍ୟ ମାନେ, ମାନେ ଏଇଥିପାଇଁ ଯେ ସିଏ ହିଁ ଖେଳାଇ ପାରେ ଶତ ଆଶା ଆଲୋକର ବନ୍ୟା ନିଛାଟିଆ ମନର ଧୂସର କ୍ଷେତରେ। କେହି ନା କେହି କେବେ ନା କେବେ ତ ଏଇ ବାଟେ ଆସିବ। କେହି ନା କେହି କେବେ ନା କେବେ ତ ଏଇ ବାଟେ ଆସିବ। କବିତା ମନ୍ଦିର ପାଶେ ଦଣ୍ଡେ ହେଉ ପଛେ ଛିଡା ହେବ, ଶବ୍ଦର ବିପୁଳତାକୁ, ଭାବ ଦିବ୍ୟତାକୁ ପ୍ରାଣ ଭରି ମୁହୂର୍ତ୍ତଟେ ଅନୁଭବିବ। ତା ଅନ୍ତରରେ ମୁହୂର୍ତ୍ତଟିଏ ପାଇଁ ବି ଚମକ ଲାଗିଲେ ସିଏ ମୋ ପାଇଁ ବହୁତ। ଏଇ ଆଶା ନେଇ ମୁଁ କବିତା ଲେଖେ। ମୋ କବିତା ଅହମିକାର ବାରୁଦ ସ୍ତୂପ ନୁହେଁ। ମୋ କବିତା ଅହମିକାର ବାରୁଦ ସ୍ତୂପ ନୁହେଁ, ଛଳନାର ଜଉଘର ନୁହେଁ। ମୋ କବିତା ନବଚୁମ୍ବୀ ପ୍ରତିଶ୍ରୁତି ନୁହେଁ କି ନିଖୁଣ ଖୋଦେଇ ଚିତ୍ରକଳା। ମୋ କବିତା ବର୍ଷାର ପ୍ରାରମ୍ଭରେ ଉକୁଟି ଆସୁଥିବା ନୀଳବର୍ଣ୍ଣର ଘାସ ଶେଯଟିଏ। ମୋ କବିତା ବର୍ଷାର ପ୍ରାରମ୍ଭରେ ଉକୁଟି ଆସୁଥିବା ନୀଳବର୍ଣ୍ଣର ଘାସ ଶେଯଟିଏ। ଅନୁଭବଟିଏ ତାକୁ ଛୁଇଁଲେ ମତେ ମିଳିଯିବ ପୂର୍ଣ୍ଣତା ଓ ଆହୁରି ଅନେକ କିଛି। ଏଇ ଆଶା ନେଇ ମୁଁ କବିତା ଲେଖେ। ଶତ ଶତ ଦୀର୍ଘଶ୍ୱାସକୁ ମାଜି ମୁଜି ମୋ ଆଶାର ଦୀପାଳି ତିଆରି, ଶତ ଶତ ଦୀର୍ଘଶ୍ୱାସକୁ ମାଜି ମୁଜି ମୋ ଆଶାର ଦୀପାଳି ତିଆରି ଓ ଘାସ ଶେଯ ଧାରରେ ଜାଳି ରଖେ। କେହି ନା କେହି କେବେ ନା କେବେ ନିଶ୍ଚୟ ସେ ପଥ ଦେଇ ଯିବ, ମୁହୂର୍ତ୍ତେ ହେଲେ ବି କବିତା ଦୀପଶିଖାକୁ ନିରେଖି ଦେଖିବ। ବାସ୍ ଏଇ ସମ୍ଭାବନା ଦେଇ ମୁଁ କବିତା ଲେଖେ। ବାସ୍ ଏଇ ସମ୍ଭାବନା ନେଇ ମୁଁ କବିତା ଲେଖେ। କବିତାରେ ମୁଁ କିଛି କହେନି, କାରଣ ମୁଁ ଅନୁଭବ କରେ କବିତା ଚିର ପ୍ରାଣବନ୍ତ। ନିଜ କଥାକୁ ନିଜ ବାଗରେ ସେ କହି ଶିଖିଛି ବେଶ ଭଲ କରି। ମୁଁ କେବଳ ତା ଲାଗି ଲେଖନୀ ସମ୍ଭାଳି ହାତ ଚଲାଏ, ଆଉ ସବୁ ସେ କରାଇ ନିଏ। କବିତାରେ ମୁଁ କିଛି କହେନି, କାରଣ ମୁଁ ଅନୁଭବ କରେ କବିତା ଚିର ପ୍ରାଣବନ୍ତ। ନିଜ କଥାକୁ ସେ ନିଜ ବାଗରେ କହି ଶିଖିଛି ବେଶ ଭଲ କରି। ମୁଁ କେବଳ ତା ଲାଗି ଲେଖନୀ ସମ୍ଭାଳି ହାତ ଚଲାଏ, ଆଉ ସବୁ ସେ କରାଇ ନିଏ। କବିତା ଜୀବନଶୈଳୀ ବଦଳାଏ, ଦୃଷ୍ଟିଭଙ୍ଗୀ ବଦଳାଏ, ସମୟକୁ ବିତେଇବାର ଢଙ୍ଗ ଓ ଜୀବନର ପ୍ରତି ମୁହୂର୍ତ୍ତକୁ ଅନୁଭବ କରି ଜିଇଁବା ସବୁର କଳା ବତାଏ। କବିତା ଜୀବନଶୈଳୀ ବଦଳାଏ, ଦୃଷ୍ଟିଭଙ୍ଗୀ ବଦଳାଏ, ସମୟକୁ ବିତେଇବାର ଢଙ୍ଗ ଓ ଜୀବନର ପ୍ରତି ମୁହୂର୍ତ୍ତକୁ ଅନୁଭବ କରି ଜିଇଁବା ସବୁର କଳା ବତାଏ। ମତେ ଯାହା ଶିଖାଏ ସେ, ତାକୁ ଅନ୍ୟକୁ ଶିଖାଇବାକୁ କବିତାର ପ୍ରରୋଚନାରେ ହିଁ ମୁଁ କବିତା ଲେଖେ। ମତେ ଯାହା ଶିଖାଏ ସେ, ତାକୁ ଅନ୍ୟକୁ ଶିଖେଇବାକୁ କବିତାର ପ୍ରରୋଚନାରେ ହିଁ ମୁଁ କବିତା ଲେଖେ। ଧନ୍ୟବାଦ। ଝରିଯିବ।